ହଁ ଫ୍ରେଣ୍ଡସ୍, ଗୋଟିଏ ବହୁତ ବଡ଼ ନିଯୁକ୍ତି ଆସିଛି, ଯାହାକି ରାଉରକେଲାରେ ଅବସ୍ଥିତ ସେଲ୍, ଯାହାକି ପ୍ଲାଣ୍ଟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ଓଡ଼ିଶାର ଗୋଟିଏ ବହୁତ ବଡ଼ ପ୍ଲାଣ୍ଟ, ତ ସେଇ ପ୍ଲାଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ କି ପାଖାପାଖି 205 ପଦବୀ ବାହାରିଛି। ତ ଗୋଟିଏ ବଡ଼ ନିଯୁକ୍ତି, ତ କ'ଣ କ'ଣ ରହିଛି ପଦବୀ ଏବଂ ଏଥିପାଇଁ କ'ଣ କ'ଣ ଶିକ୍ଷାଗତ ଯୋଗ୍ୟତା ରହିଛି ଏବଂ ଆପଣ ଆକୁ କେମିତି ଆବେଦନ କରିବେ, ଡିଟେଲ୍ସ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ବାସ୍ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଡେଲି ବେସିସ୍ରେ ଜେନେରାଲ୍ ନଲେଜ୍ ଏବଂ ଲାଟେଷ୍ଟ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇ ଦେବେ। ବନ୍ଦୀ ଉତ୍କଳ ଜନନୀ, ବନ୍ଦୀ ଉତ୍କଳ ଜନନୀ, ବନ୍ଦୀ ଉତ୍କଳ ଜନନୀ। ହଁ ଫ୍ରେଣ୍ଡସ୍, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ଼୍ ବା ଯାହାକୁ ସେଲ୍ କୁହାଯାଉଛି, ଯାହାକି ରାଉରକେଲାରେ ଅବସ୍ଥିତ, ତ ଏଇ ରାଉରକେଲାରେ ଅବସ୍ଥିତ ଷ୍ଟିଲ୍ ପ୍ଲାଣ୍ଟଟି ଓଡ଼ିଶାର ବହୁତ ବଡ଼ ଗୋଟାଏ ପ୍ଲାଣ୍ଟ, ତ ଏଇଠାରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ଏହାକୁ ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ପ୍ରଥମେ ପଦବୀ ରହିଛି ଜୁନିୟର ମ୍ୟାନେଜର, ଯାହାକି ସେଫ୍ଟି ପାଇଁ, ଏଥିପାଇଁ ଭେକାନ୍ସି ରହିଛି 7, ତା ସହିତ ଏଠି କାଟାଗୋରି ୱାଇଜ୍ ରହିଛି, ଆପଣ ଦେଖିପାରୁଥିବେ। ଦେନ୍ ରହିଛି ଅପରେଟର୍ କମ୍ ଟେକ୍ନିସିଆନ୍, ଯାହାକି 170 ପୋଷ୍ଟ ବାହାରିଛି ଏଥିପାଇଁ, ଏବଂ ଏଠି ଡିସିପ୍ଲିନ୍ ୱାଇଜ୍ ରହିଛି, ଯେମିତିକି ମେକାନିକାଲ୍ ପାଇଁ ରହିଛି 70, ମେଟାଲୁର୍ଗି ପାଇଁ ରହିଛି 55, ଇଲେକ୍ଟ୍ରିକାଲ୍ ପାଇଁ ରହିଛି 20, ଇଲେକ୍ଟ୍ରୋନିକ୍ସ ପାଇଁ ରହିଛି 70, ଏବଂ ଇନ୍ଷ୍ଟ୍ରୁମେଣ୍ଟସ୍ ପାଇଁ ରହିଛି 8, ତା ସହିତ ଏଠି କାଟାଗୋରି ୱାଇଜ୍ ରହିଛି, ଆପଣ ଦେଖିପାରୁଥିବେ। ଏବଂ ଥାର୍ଡ଼ ରହିଛି ଅପରେଟର୍ କମ୍ ଟେକ୍ନିସିଆନ୍, ଯାହାକି ବଏଲର୍ ଅପରେଟର୍ ପାଇଁ, ଏଥିପାଇଁ ପୋଷ୍ଟ ରହିଛି 28 ପୋଷ୍ଟ, ଏବଂ କାଟାଗୋରି ୱାଇଜ୍ ମଧ୍ୟ ରହିଛି, ଆପଣ ଦେଖିପାରୁଥିବେ। ଦେନ୍ ଏସବୁ ପଦବୀ ପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ତ ପ୍ରଥମେ ଦେଖିବା ଜୁନିୟର ମ୍ୟାନେଜର, ତ ଏଥିପାଇଁ ଏଜ୍ ରହିଛି 18-30 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାକି 4/12/2018 ସୁଦ୍ଧା, ଏବଂ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ଫୁଲ୍ ଟାଇମ୍ କୌଣସି ଇଞ୍ଜିନିୟରିଂ ବ୍ରାଞ୍ଚରେ ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ସେହି ବ୍ରାଞ୍ଚରେ ଆପଣଙ୍କୁ କୌଣସି କମ୍ପାନୀରେ 2 କାମ କରିବାର ଏକ୍ସପିରିଏନ୍ସ ଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି ଇଣ୍ଡଷ୍ଟ୍ରିଆଲ୍ ସେଫ୍ଟି ରହିଛି, ସେଥିରେ ଡିପ୍ଲୋମା କୋର୍ସ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ କ୍ୱାଲିଫାଇ ମାର୍କସ୍ ମଧ୍ୟ ରହିଛି, ଯଦି ଆପଣ ଜେନେରାଲ୍ କିମ୍ବା ଓବିସି କ୍ୟାଣ୍ଡିଡେଟ୍, ତାହେଲେ ନିହାତି ଭାବରେ 65% ସେହି ଇଞ୍ଜିନିୟରିଂ କୋର୍ସରେ ଆପଣଙ୍କୁ ରଖିଥିବା ଦରକାର। ତା ସହିତ ଯଦି ଆପଣ SC/ST କ୍ୟାଣ୍ଡିଡେଟ୍, ତାହେଲେ 55% ମାର୍କ ରଖିଥିବା ଦରକାର। ଦେନ୍ ରହିଛି ଅପରେଟର୍ କମ୍ ଟେକ୍ନିସିଆନ୍, ତ ଡିସିପ୍ଲିନ୍ ରହିଛି ଯେମିତିକି ମେକାନିକାଲ୍, ଇଲେକ୍ଟ୍ରିକାଲ୍, ଇଲେକ୍ଟ୍ରୋନିକ୍ସ, ଇନ୍ଷ୍ଟ୍ରୁମେଣ୍ଟସନ୍ ରହିଛି, ତ ଏଥିପାଇଁ ଏଜ୍ ରହିଛି 18-28 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଆଉ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ 10ମ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର, ଫୁଲ୍ 3 ଡିପ୍ଲୋମା କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଯେମିତିକି ଆପଣ ଯେଉଁ ଟ୍ରେଡ଼୍ ପାଇଁ ଆପ୍ଲାଏ କରିବେ, ମନେକର ଆପଣ ମେକାନିକାଲ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣଙ୍କୁ ମେକାନିକାଲ୍ରେ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର, ଆପଣଙ୍କର ରିଲେଭାଣ୍ଟ ଟ୍ରେଡ଼୍ରେ ଆପଣ ଡିପ୍ଲୋମା କ୍ୱାଲିଫାଇ କରିଥିବା ଦରକାର। ତା ସହିତ ରହିଛି ଅପରେଟର୍ କମ୍ ଟେକ୍ନିସିଆନ୍, ଯାହାକି ବଏଲର୍ ଅପରେଟର୍, ଡିସିପ୍ଲିନ୍ ରହିଛି ବଏଲର୍ ଅପରେସନ୍, ଏଜ୍ ରହିଛି 18-30 ବର୍ଷ ମଧ୍ୟରେ ହେଉଥିବା ଦରକାର, ଏଥିରେ ମଧ୍ୟ ସେମିତି 10ମ ପାସ୍ କରିଥିବା ଦରକାର, ତା ସହିତ 3 ଡିପ୍ଲୋମା କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର, ଯାହାକି ରିଲେଭାଣ୍ଟ ଟ୍ରେଡ଼୍ରେ ଆପଣଙ୍କୁ 3 ଡିପ୍ଲୋମା କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ସେମିତି ଏହି 2 ପଦବୀ ପାଇଁ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିଛି, ଯେମିତିକି ଆପଣ ଯଦି ଜେନେରାଲ୍ କିମ୍ବା ଓବିସି କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ସେହି ଡିପ୍ଲୋମାରେ 50% ମାର୍କ ରଖିଥିବା ଦରକାର। ଆଉ ଯଦି ଆପଣ SC/ST କିମ୍ବା PWD କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ ନିହାତି ଭାବରେ 40% ମାର୍କ ସେହି ଡିପ୍ଲୋମାରେ ରଖିଥିବା ଦରକାର। ଦେନ୍ ରହିଛି ସାଲାରୀ, ତ ସାଲାରୀ ରହିଛି ଜୁନିୟର ମ୍ୟାନେଜର୍ ଯାହାକି ସେଫ୍ଟି, ସେଥିପାଇଁ ରହିଛି ସାଲାରୀ 20,600 ଆରମ୍ଭ ହୋଇକି 46,500 ପର୍ଯ୍ୟନ୍ତ, ଏବଂ ଅପରେଟର୍ କମ୍ ଟେକ୍ନିସିଆନ୍ ପାଇଁ ରହିଛି ସାଲାରୀ 16,800 ଆରମ୍ଭ ହୋଇକି 24,110 ପର୍ଯ୍ୟନ୍ତ, ଏବଂ ଅପରେଟର୍ କମ୍ ଟେକ୍ନିସିଆନ୍ ପାଇଁ ସାଲାରୀ ରହିଛି 16,800 ଆରମ୍ଭ ହୋଇକି 24,110 ପର୍ଯ୍ୟନ୍ତ। ତ ପ୍ରଥମେ ଆପଣମାନଙ୍କୁ ଯେହେତୁ ଟ୍ରେନିଂ ଦିଆଯିବ, ତ ପ୍ରଥମ ବର୍ଷରେ ଆପଣଙ୍କୁ ଦିଆଯିବ 10,700 ଏବଂ ଦ୍ୱିତୀୟ ବର୍ଷରେ ଦିଆଯିବ 12,200 ଏବଂ ତାପରେ ଆପଣଙ୍କୁ ଫୁଲ୍ ଟାଇମ୍ ଦିଆଯିବ, ଯେମିତିକି 16,800 ରୁ 24,110 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ରହିଛି।
ଦେନ୍ ରହିଛି ଏଥିପାଇଁ ଫିଜିକାଲି ଷ୍ଟାଣ୍ଡାର୍ଡ଼ ତ ଜୁନିୟର ମ୍ୟାନେଜର ପାଇଁ ଷ୍ଟାଣ୍ଡାର୍ଡ଼ ରହିଛି ଯେମିତିକି ହାଇଟ୍ ୱେଟ୍ ଚେଷ୍ଟ ମେଜରମେଣ୍ଟ ରହିଛି ଏଠି ଆପଣ ଦେଖିପାରୁଥିବେ ମେଲ୍ ଏବଂ ଫିମେଲ୍ ବୋଥ୍ ଦେଇଛି ଯେମିତିକି ହାଇଟ୍ ରହିଛି 155 ସେମି ଯାହାକି ମେଲ୍ ମାନଙ୍କ ପାଇଁ ଏବଂ ଫିମେଲ୍ ମାନଙ୍କ ପାଇଁ ରହିଛି 143 ସେମି ସେମିତି ୱେଟ୍ ରହିଛି ମେଲ୍ ମାନଙ୍କ ପାଇଁ 45 କେଜି ଏବଂ ଫିମେଲ୍ ମାନଙ୍କ ପାଇଁ 35 କେଜି ଏବଂ ଚେଷ୍ଟ ମେଜରମେଣ୍ଟ ରହିଛି 72 ସେମି ଆଣ୍ଡ 75 ସେମି ଅନ୍ ଏକ୍ସପାଣ୍ଡରେ ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି 75 ସେମି ଆଣ୍ଡ 79 ସେମି ଅନ୍ ଏକ୍ସପାଣ୍ଡରେ। ତା ସହିତ ଭିଜୁଆଲ ପାରାମିଟର ମଧ୍ୟ ଏଠି ରହିଛି ଆପଣ ଦେଖିପାରୁଥିବେ। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ଦେନ୍ ରହିଛି ଅପରେଟର କମ୍ ଟେକ୍ନିସିଆନ ଯାହାକି ଟ୍ରେନିଂ ସେଥିପାଇଁ ଏବଂ ଅପରେଟର କମ୍ ଟେକ୍ନିସିଆନ ବଏଲର ଅପରେଟର ପାଇଁ ରହିଛି ହାଇଟ୍ ଏବଂ ୱେଟ୍ ଏବଂ ଚେଷ୍ଟ ମେଜରମେଣ୍ଟ ରହିଛି। ତା ସହିତ ଭିଜୁଆଲ ପାରାମିଟର ମଧ୍ୟ ରହିଛି। ତ ମୁଁ ଆଡ଼ଭର୍ଟାଇଜମେଣ୍ଟକୁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଡିଟେଲ୍ସ ଦେଖିନେବେ। ଅଛି ସିଲେକ୍ସନ ପ୍ରୋସେସ୍, ତ ପ୍ରଥମେ ଦେଖିବା ଜୁନିୟର ମ୍ୟାନେଜର। ତ ଏଥିପାଇଁ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ ଯାହାକି ଆପଣଙ୍କୁ ହିନ୍ଦୀ ଏବଂ ଇଂଲିଶରେ ଆପଣ ଦେଇପାରିବେ। ତା ସହିତ ଆପଣଙ୍କୁ 2 ଘଣ୍ଟାର ଗୋଟେ ରିଟିନ୍ ଟେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣ ଏଇ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣଙ୍କୁ ଗୋଟେ ସର୍ଟଲିଷ୍ଟ ପ୍ରିପେୟାର ହେବ ଏବଂ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ଡ ଅପ୍ କରାଯିବ। ଦେନ୍ ଆପଣ ଯଦି ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେବେ ତାହେଲେ ଏଇ ଜବ୍କୁ ପାଇପାରିବେ। ଦେନ୍ ସେମିତି ଅପରେଟର କମ୍ ଟେକ୍ନିସିଆନ ଏବଂ ଅପରେଟର କମ୍ ଟେକ୍ନିସିଆନ ବଏଲର ପାଇଁ ସେମିତି ମଧ୍ୟ ରହିଛି, ଆପଣଙ୍କୁ ଗୋଟେ ରିଟିନ୍ ଟେଷ୍ଟ କରାଯିବ। ତା ସହିତ ଯଦି ସେଇ ରିଟିନ୍ ଟେଷ୍ଟରେ ଆପଣ କ୍ୱାଲିଫାଏ କରୁଛନ୍ତି ତାହେଲେ ଆପଣଙ୍କୁ ସର୍ଟଲିଷ୍ଟ ଗୋଟେ ପ୍ରିପେୟାର ସେମାନେ କରିବେ ଏବଂ ସ୍କିଲ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ପାଇଁ ଆପଣଙ୍କୁ ଇନଭାଇଟ୍ କରାଯିବ। ଦେନ୍ ଯଦି ଆପଣ ସେଥିରେ ସିଲେକ୍ସନ୍ ହେଉଛନ୍ତି ତାହେଲେ ଆପଣ ଏଇ ଜବ୍କୁ ପାଇପାରିବେ। ଦେନ୍ ରହିଛି ଏକ୍ଜାମିନେସନ୍ ସେଣ୍ଟର। ତ ଜୁନିୟର ମ୍ୟାନେଜର ପାଇଁ ସେଣ୍ଟର ରହିଛି ରାଉରକେଲା ଏବଂ ଟେକ୍ନିସିଆନ୍ ପାଇଁ ରହିଛି ରାଉରକେଲା, ଭୁବନେଶ୍ୱର, ସମ୍ବଲପୁର ଏବଂ କଟକ। ତ ଏଇ 4ଟି ସିଟିରେ ଏକ୍ଜାମ୍ ହେବ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା ଯାହାକି ଜୁନିୟର ମ୍ୟାନେଜର ସେଫ୍ଟି ପାଇଁ ଏବଂ ଅପରେଟର କମ୍ ଟେକ୍ନିସିଆନ କିମ୍ବା ଅପରେଟର କମ୍ ଟେକ୍ନିସିଆନ ବଏଲର ଅପରେଟର ଏବଂ ଟ୍ରେନିଂ ଦୁଇଟା ଯାକ ପାଇଁ ରହିଛି 250 ଟଙ୍କା ଏବଂ SC/ST PWD ESM ଏବଂ ଏଇମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନ୍ ଫି ମାଗଣା ରହିଛି। ତା ସହିତ ଏଇ ପେମେଣ୍ଟକୁ ଆପଣ ଅନଲାଇନ୍ ମାଧ୍ୟମରେ ପେ କରିପାରିବେ ଯାହାକି SB କଲେକ୍ଟ ଯେଉଁ ରହିଛି ଆପଣ ସେଲ୍ RSP ଏଇ ବିହାଫ୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। ତା ସହିତ ଆପଣ କେମିତି ଆକୁ ଆବେଦନ କରିବେ, ଦେଖନ୍ତୁ ଏଠି ଗୋଟେ ସ୍କ୍ରିନ୍ରେ ଗୋଟେ ୱେବସାଇଟ୍ ରହିଛି www.sell.co.in। ତ ଏଇ ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଠି ଗୋଟେ କ୍ୟାରିୟର ବୋଲି ଅପ୍ସନ୍ ଅଛି, ସିମ୍ପଲି ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇକି ଆପଣ ସେଠି ଲିଙ୍କ ଆସିଯିବ, ଆପ୍ଲାଏ କରିବେ, ଆପଣଙ୍କର ଭ୍ୟାଲିଡ୍ ଇମେଲ୍ ID, ମୋବାଇଲ୍ ନମ୍ବର ଦେବେ ଯାହାକି ଆପଣ ବର୍ତ୍ତମାନ ୟୁଜ୍ କରୁଥିବେ। ତା ସହିତ ଆପଣଙ୍କର ଏଠି ରହିଛି ଫଟୋଗ୍ରାଫର ସାଇଜ୍ ରହିଛି, ସିଗ୍ନେଚର ସାଇଜ୍ ରହିଛି, ସେଇ ସାଇଜ୍ ଅନୁସାରେ ପ୍ରିପେୟାର କରିବେ, ବନାଇବେ, ଦେନ୍ ଆପଣ ଅପଲୋଡ଼ କରିବେ। ତା ସହିତ ପୁଣି ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ ଯାହା ଆପ୍ଲିକେସନ୍ ଫି ରହିଛି, ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ମଧ୍ୟ ଫିଲିଂ ଅଫ୍ ଆପ୍ଲିକେସନ୍ କେଉଁ ପ୍ରୋସେସ୍ରେ ଆପ୍ଲାଏ କରିବେ ଏଠି ପ୍ରୋସେସ୍ ମଧ୍ୟ ଦେଇଛି, ଆପଣ ଦେଖିକି ଆପ୍ଲାଏ କରିପାରିବେ। ସେଥିପାଇଁ ଶେଷ ତାରିଖ ରହିଛି 4/12/2018 ଏବଂ ଆପଣ ଆପ୍ଲାଏ କରିପାରିବେ 5/11/2018 ଆପ୍ଲାଏ ଆରମ୍ଭ ହୋଇଯିବ। ତା ସହିତ ଆଉ ଥରେ କହି ରଖୁଛି 5/11/2018-4/12/2018 ମଧ୍ୟରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ବାସ୍ ଏଇ ଭିଡ଼ିଓରେ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ତା ସହିତ ପ୍ରତ୍ୟେକ ଦିନ GK ଏଇ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏକ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।